ଚର୍ଚ୍ଚାରେ ଜାପାନର ନିଦ ବାକ୍ସ। ତେବେ ନିଦ ବାକ୍ସ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନିଦ ବାକ୍ସ କ'ଣ, ଏଥିରେ କ'ଣ ଏମିତି ରହିଛି ଯାହା ଯେଉଁଥିପାଇଁ ୟାକୁ ନିଦ ବାକ୍ସ ବୋଲି କୁହାଯାଉଛି। ତେବେ ଜାପାନର କିଛି କମ୍ପାନୀ କର୍ମଚାରୀଙ୍କ ରେଷ୍ଟ ବା ବିଶ୍ରାମ ନେବା ପାଇଁ ଏଭଳି କିଛି ବ୍ୟବସ୍ଥା କରିଛନ୍ତି। ତେବେ ଚାଲନ୍ତୁ, ଜାପାନର ଏହି ନିଦ ବାକ୍ସ ବିଷୟରେ ଜାଣିବା। ଆମେ ଦେଖିଛୁ ଯେ କିଛି ଦେଶ ସପ୍ତାହରେ 4 ଦିନ କାମକୁ ଅନୁମତି ଦେଉଥିବା ବେଳେ ଅନେକ ଦେଶରେ ଲୋକେ ଏବେ ବି ସପ୍ତାହରେ 6 ଦିନ କାମ କରୁଛନ୍ତି। ଅତିରିକ୍ତ ସମୟ ମଧ୍ୟ ସେମାନେ ଅଫିସରେ ହିଁ ବିତାଉଛନ୍ତି। ଅଫିସର କାମ ଚାପ ଯୋଗୁଁ ଦିନକୁ 10ରୁ 12 ଘଣ୍ଟା କାମ କରୁଥିବା କର୍ମଚାରୀ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥିତିରେ ନିଦ୍ରାଳୁ ଆଖି ଆଉ ଅଫିସ ଡେସ୍କରେ କିଛି ସମୟ ଶୋଇ ନିଜକୁ ସତେଜ କରୁଥିବା କର୍ମଚାରୀଙ୍କୁ ଦେଖିବା କିଛି ବଡ଼ କଥା ନୁହେଁ। ବିଭିନ୍ନ ଅଫିସରେ ଏଭଳି ଚିତ୍ର ଦେଖିବାକୁ ମିଳେ। କିନ୍ତୁ ଅଫିସରେ କାମ ସମୟରେ ଶୋଇବା ବି କଦାପି ଗ୍ରହଣୀୟ ନୁହେଁ। କିନ୍ତୁ ଶରୀରର ପ୍ରାକୃତିକ ନିର୍ଦ୍ଦେଶକୁ ଅବହେଳା କିମ୍ବା ଅଣଦେଖା ବି କରାଯାଇପାରେ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜାପାନର ଏକ କମ୍ପାନୀ ଶୋଇବା ପାଇଁ ବାକ୍ସ ନିର୍ମାଣ କରିଛି। କର୍ମଚାରୀମାନେ ଏହା ଭିତରେ ଠିଆ ହୋଇ ପାୱାର ନ୍ୟାପ୍ ବା ଯାହାକୁ କୁହାଯାଏ କିଛି ସମୟ ଶୋଇବା ନେଇପାରିବେ। ନ୍ୟାପ୍ ବାକ୍ସକୁ ଯାହାକି କାମିନ୍ ବାକ୍ସ ବି କୁହାଯାଏ। ଏଥିରେ ଯାହା ସବୁକିଛି ଆସବାବପତ୍ର ରହିଛି ଏବଂ ଏହି ଯେଉଁ ବକ୍ସ ଭଳି ରହିଛି ଏଇ ଘର, ଏଥିରେ ଯାହାକି କର୍ମଚାରୀମାନେ କିଛି ସମୟ ପାଇଁ ରେଷ୍ଟ ନେଇପାରିବେ। ଅଫିସ କାମ ସମୟରେ ଟିକିଏ ଶୋଇକି ପୁଣି ସତେଜ ହେଇ କାମ ଆରମ୍ଭ କରିବାକୁ ଚାହୁଁଥିବା କର୍ମଚାରୀଙ୍କ ପାଇଁ ଏହା ଏକ ସ୍ୱାସ୍ଥ୍ୟକର ସମାଧାନ ବୋଲି ଇଟୋକି କମ୍ୟୁନିକେସନର ନିର୍ଦ୍ଦେଶକ କହିଛନ୍ତି, ଯେଉଁଟାକି ଏଇ କମ୍ପାନୀ ଯିଏ ରହିଛି, ଯିଏକି ଏଭଳି ଗୋଟିଏ ପ୍ରୟାସ କରିଛି କର୍ମଚାରୀମାନଙ୍କ ପାଇଁ। ତେବେ ଯାହା ସେ କହିଛନ୍ତି ଯେ ଅଧିକାଂଶ ଲୋକଙ୍କୁ ଦେଖିବାକୁ ମିଳେ ଯେ ଯେତେବେଳେ ଅଧିକ ପ୍ରେସର ପଡ଼ିଥାଏ କାମର, ସେତେବେଳେ ସମସ୍ତେ କ'ଣ କରନ୍ତି? କିଏ ବାଥରୁମ୍ରେ ଟିକେ ରେଷ୍ଟ ନେଇଯାଏ ତ କିଏ ଡେସ୍କରେ ଆସିକି ରେଷ୍ଟ ନେଇଯାଏ। ସିଏ ଏଇ ଜିନିଷକୁ ବହୁତ ସମୟ ଧରି ଅନୁଧ୍ୟାନ କଲେ ଏବଂ ଦେଖିଲେ ଯେ ଏମିତି କରିବା ଦ୍ୱାରା ଯେତେବେଳେ କାମ ଚାଲିଥିବ ଅଫିସରେ, ଆଉ କିଛି କର୍ମଚାରୀ ଯଦି ଶୋଇ ରହିଥିବେ, ତାହେଲେ କାମ ବି ବାଧା ହେଉଛି। ତ ଏସବୁକୁ ଦୃଷ୍ଟିରେ ରଖିକି ସେ ଗୋଟିଏ ଉପାୟ ଚିନ୍ତା କଲେ। ଏ ଯେଉଁ ନିଦ ବାକ୍ସ ରହିଛି, ଏଇ ନିଦ ବାକ୍ସକୁ ସେ ତିଆରି କଲେ। ଏହା ଭିତରେ ମିନିମମ୍ ଆସବାବପତ୍ର ଯାହା ଦରକାର ରହିଛି, ଜଣେ କର୍ମଚାରୀ ଯଦି ଚାହିଁଲେ, ଯଦି ସେ ଟିକେ ସମୟ ରେଷ୍ଟ ନେଇକି ଫ୍ରେଶ୍ ତାଙ୍କୁ ଭଲ ଲାଗିବ, ଆରାମ ନେଲା ପରେ ସେ କାମ ପୁଣି ଥରେ ସେମିତି ଫୁର୍ତ୍ତିରେ କରିପାରିବେ, ସେଥିପାଇଁ ସେ ଏଭଳି ଗୋଟିଏ ବ୍ୟବସ୍ଥା କଲେ। ଆଉ ଯାହାକୁ ନେଇକି ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଜାପାନର ଏଇ ନିଦ ବାକ୍ସ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍.କମ୍।